ନମସ୍କାର ମୁଁ ଅନ୍ତରା ଚକ୍ରବର୍ତ୍ତୀ ଆଜି ଆମେ କଟକରେ ବିଏମ୍ ଷ୍ଟୁଡ଼ିଓରେ ରେକର୍ଡିଂ କରୁଛୁ ଆର୍ ଏମ୍ ମ୍ୟୁଜିକ୍ ପାଇଁ ଦୁଇଟା ବହୁତ ହି ସୁନ୍ଦର ଗୀତ ମୋ ସହିତ ଯୋଡ଼ି ରାଜେଶ ମିଶ୍ର ଏବଂ ଗୀତଗୁଡ଼ିକୁ ବହୁତ ସୁନ୍ଦର ଭାବରେ କମ୍ପୋଜ୍ କରିଛନ୍ତି ଶରତ ଚନ୍ଦ୍ର ବାରିକ ସାର୍ ଏବଂ ସେତିକି ସୁନ୍ଦର ଭାବରେ ଗୀତଗୁଡ଼ିକୁ ଲେଖିଛନ୍ତି ପ୍ରହଲ୍ଲାଦ ବେହେରା ସାର୍ ବହୁତ ହି ସୁନ୍ଦର ହେଇଛି ଗୀତଟି ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ଯଦି ଭଲ ଲାଗିଛି ଆର୍ ଏମ୍ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଗୀତଟିକୁ ଲାଇକ୍ କରନ୍ତୁ ସେୟାର କରନ୍ତୁ ଏବଂ ବହୁତ ମାତ୍ରାରେ ଭଲ ପାଇଥାନ୍ତି ଥ୍ୟାଙ୍କ ୟୁ